ପରୀର ବଳିଆନ କିଏ? ସୁନନ୍ଦା ଦାସ ନା ବିଶ୍ୱରଞ୍ଜନ ମଲ୍ଲିକ? କାହାକୁ ଅଧିକ ମିଳୁଛି ଜନସମର୍ଥନ? 2024 ନିର୍ବାଚନ ପାଇଁ ରାଜନୈତିକ ଘମାସାନ ଆରମ୍ଭ ହୋଇଯାଇଥିବା ବେଳେ ବରୀରେ ଆରମ୍ଭ ହୋଇଗଲାଣି ସୁନନ୍ଦା ବନାମ ବିଶ୍ୱରଞ୍ଜନ ଲଢ଼େଇ। ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ପଦ୍ମ ଛାଡ଼ି ଶଙ୍ଖ ଧରିଥିଲେ ବିଶ୍ୱରଞ୍ଜନ, ଆଉ ବିଶ୍ୱରଞ୍ଜନ ବିଜେଡ଼ିରେ ମିଶିବା ସୁନନ୍ଦାଙ୍କ ପାଇଁ ଭାରି ପଡ଼ିଥିଲା। କାହିଁକିନା 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ସୁନନ୍ଦା ଦାସଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରତି ଭାବେ ଲଢ଼ିଥିବା ବିଶ୍ୱରଞ୍ଜନ ମଲ୍ଲିକ। ଅବଶ୍ୟ ଲଢ଼େଇରେ ପରାଜୟ ବରଣ କରିଥିଲେ ବିଶ୍ୱରଞ୍ଜନ, କିନ୍ତୁ ବିଶ୍ୱ ବିଜେଡ଼ିରେ ମିଶିବା ପରେ ବିଜେଡ଼ି ସହିତ ମିଳୁଛି ବିଜେପିର କର୍ମୀଙ୍କ ସମର୍ଥନ। ବିଶ୍ୱଙ୍କୁ ଭରସା କରି ଅନେକ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହେଉଛନ୍ତି। ଏମିତିକି ପଞ୍ଚାୟତ ନିର୍ବାଚନରେ ବି ବିଶ୍ୱ ଓ ସୁନନ୍ଦାଙ୍କ ସମର୍ଥକ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା, ଯେଉଁଥିରେ ବାଜି ମାରିଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି ଏଥର ବରୀ ବିଧାନସଭା ଆସନ ପାଇଁ ବିଶ୍ୱଙ୍କୁ ମିଳିପାରେ ଦଳୀୟ ଟିକେଟ୍। ବିଜେଡ଼ିର ଦୁଇ ପାୱାରଫୁଲ୍ ନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବିଜେପି ବରୀ ଆସନ ହାତେଇବା ପାଇଁ ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲ ଏବଂ ଓବିସି ମୋର୍ଚ୍ଚା ସଭାପତି ଆଶୁତୋଷ ପରିଡ଼ାଙ୍କୁ ତୟାର କରି ରଖିଛି। ତେବେ ଖାଲି ଦେଖିବାକୁ ବାକି ରହିଲା ବିଜେଡ଼ି ସୁପ୍ରିମୋ କାହା ଉପରେ କରୁଛନ୍ତି ଭରସା, ବିଶ୍ୱରଞ୍ଜନ ମଲ୍ଲିକ ନା ସୁନନ୍ଦ ଦାସ। କିଏ ହୋଇପାରୁଛି ବିଜେଡ଼ି ସୁପ୍ରିମୋଙ୍କ ଆସ୍ଥାଭାଜନ, ଆଉ ବିଜେଡ଼ିର ହେଭିୱେଟ୍ ନେତାଙ୍କ ସାମ୍ନାରେ କାହାକୁ ଠିଆ କରିବ ବିଜେପି? କ'ଣ ସୁରଜ ସାମଲଙ୍କ ଉପରେ ବିଜେପି ଭରସା କରିବ ନା ଆଶୁତୋଷ ପରିଡ଼ାଙ୍କ ଉପରେ? ଏମିତି ଅନେକ ପ୍ରଶ୍ନ ବରୀର ଜନତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ଅପେକ୍ଷା ଦୁଇ ଦଳ କାହାକୁ ଛାଡ଼ୁଛନ୍ତି ମଇଦାନରେ ଲଢ଼େଇ ପାଇଁ, ଆଉ ବରୀର ଜନତା କାହାକୁ ବାଛୁଛନ୍ତି ସେମାନଙ୍କ ନେତା। ବ୍ୟୁରୋ ରିପୋର୍ଟ, ହେଲ୍ଥ ଓଡ଼ିଶା ନ୍ୟୁଜ୍।